ସ୍ୱାମୀଙ୍କର ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀଙ୍କର ଆକୁଳ ନିବେଦନ। ଅଭିଷେକ ଜୀବନ ରକ୍ଷା ପାଇଁ ସାହାଯ୍ୟ ଭିକ୍ଷା କରୁଛନ୍ତି ତାଙ୍କର ନବବିବାହିତା ପତ୍ନୀ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ ଅଭିଷେକ। କୋଲକାତାରେ ଏକମ ଚିକିତ୍ସା ଦରକାର, ଏଥିପାଇଁ ଏୟାର ଲିଫ୍ଟିଂର ଆବଶ୍ୟକତା ରହିଛି, ଆଉ ସେଥିଲାଗି ରାଜ୍ୟବାସୀଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଅଭିଷେକଙ୍କ ପରିବାର ଲୋକେ। ବହୁତ ଲୋକ ଅଛନ୍ତି କି ପେଜ୍କୁ ସ୍କ୍ରଲ୍ କରିଦିଅନ୍ତି, ଦେଖନ୍ତିନି, ଭାବୁଛନ୍ତି ଫେକ୍ ବୋଲି, କିନ୍ତୁ ଏଇଟା ଫେକ୍ ନୁହେଁ, ଏଇଟା ସତ କଥା। ଆପଣ ନିଜେ ଚାହିଁଲେ ଦେଖିପାରିବେ କେଉଁ ଅବସ୍ଥାରେ ଆମେ ଅଛୁ। ଆମର ସେତିକି ନାହିଁ, ଆମେ ନେଇକି ଯିବୁ, ତଥାପି ବହୁତ ଚେଷ୍ଟା ଆଉ ବହୁତ କଷ୍ଟରେ ନେଇକି ଯାଉଛୁ। ଇଏ ହେଉଛନ୍ତି ମୌସୁମୀ ମହାନ୍ତି, କୋଭିଡରେ ଆକ୍ରାନ୍ତ ହୋଇ ଏକମୋ ଚିକିତ୍ସା ଅପେକ୍ଷାରେ ଜୀବନ ସହ ସଂଘର୍ଷ କରୁଥିବା ଅଭିଷେକ ମହାନ୍ତିଙ୍କ ନବବିବାହିତା ପତ୍ନୀ। ଗରିବ ଘର, ମା ପର ଲୁଗା ସିଲାଇ କରି ପୁଅକୁ ଇଞ୍ଜିନିୟର କରିଥିଲେ। ସ୍ତ୍ରୀ ସ୍ୱାମୀର ଜୀବନ ରକ୍ଷା ପାଇଁ ସାହାଯ୍ୟ ଭିକ୍ଷା କରୁଛନ୍ତି, ଏତେସବୁ ଭିତରେ ବି ତାଙ୍କ ସ୍ୱାମୀଙ୍କ ପରି ଅବସ୍ଥାରେ ଥିବା ଅନ୍ୟମାନଙ୍କର ଚିନ୍ତା ବି ଛାଡ଼ିନାହାନ୍ତି। ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ କି ସମସ୍ତେ ଏୟାର ଆମ୍ବୁଲାନ୍ସ କରିବେ, ଯେହେତୁ ମୋ ପକ୍ଷରେ ବି ସମ୍ଭବ ନୁହେଁ। ମୋଠୁ ବି ଆହୁରି ବହୁତ ଯେ କି ଦିନ ଦିଦିବେଳେ ଖାଇବାକୁ ବି ପାଉନାହାନ୍ତି, ସେମାନଙ୍କ ବି କଣ୍ଡିସନ ଖରାପ ହେଉଛି। ମୁଁ ସିଏମ୍ଙ୍କୁ ରିକ୍ୱେଷ୍ଟ କରୁଛି କି ଯେତେ ଭଲ ଯେତେ ଜଲ୍ଦି ହେବ ସେ ବ୍ୟବସ୍ଥା ଓଡ଼ିଶାରେ ଆଭେଲେବୁଲ କରନ୍ତୁ। ଓମାନରେ ଚାକିରି କରୁଥିଲେ ଅଭିଷେକ, ନିକଟରେ ତାଙ୍କର ବିବାହ ହୋଇଥିଲା, ତାପରେ କୋଭିଡ ଆକ୍ରାନ୍ତ ହୋଇଥିଲେ, ଅବସ୍ଥା ଗୁରୁତର ହେଲା, ଫୁସ୍ଫୁସ୍ ପ୍ରଭାବିତ ହେଲା। ଏବେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ ଅଭିଷେକ। କୋଲକାତାରେ ଏକମୋ ଚିକିତ୍ସା ଦରକାର, ଏଥିପାଇଁ ଏୟାର ଲିଫ୍ଟିଂର ଆବଶ୍ୟକତା ରହିଛି, ଏଥିପାଇଁ ପାଖାପାଖି କୋଟିଏ ଟଙ୍କା ଦରକାର। ଏତେ ଟଙ୍କା ଆଣିବେ କେଉଁଠାରୁ? ରାଜ୍ୟବାସୀଙ୍କୁ ସହଯୋଗ ପାଇଁ ନିବେଦନ କରିଛନ୍ତି ଅଭିଷେକଙ୍କ ମା ଓ ତାଙ୍କ ପତ୍ନୀ। ପରର କପଡ଼ା ସିଲେଇ କରିକି ମୋ ପୁଅକୁ ମୁଁ ପ୍ରଥମରୁ ଇଞ୍ଜିନିୟରିଂ ପାସ୍ କରିକି ବହୁତ କଷ୍ଟରେ ମୁଁ ତାକୁ ଆଜି ପଠାଇଥିଲି ଓମାନ। ଓମାନରେ ସେ ଚାକିରି କରିଥିଲା ଅବସ୍ଥାରେ ବହୁତ ସ୍ୱପ୍ନ ଦେଖିଥିଲା, ବାବା ମାମାର ଘର କରିବା, ଆମର ରହିବା, ବା ବୁଢ଼ା ବୁଢ଼ୀଙ୍କୁ ମୁଁ ସାହାରା, ତୁମର ଛୁଆ ପିଲା ନାହିଁ, ମୁଁ ସବୁ ମୁଁ କରିବି ତୁମର ବାବା। ସବୁ ସ୍ୱପ୍ନ ତାର ଭାଙ୍ଗିଗଲା ବାବା, କ'ଣ କରିବି, ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ଛୁଆଟା ଆଜି 28 ବର୍ଷର, ଆଗକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା, କିଛି କରିପାରିଲାନି, ଦୁଃଖରେ ମୁଁ ଭାଙ୍ଗି ପଡ଼ୁଛି ବାବା। କ'ଣ କହିବି, ମୋ ଛୁଆକୁ କିଛି ସାହାଯ୍ୟ କଲେ ମୋ ଛୁଆଟା ବଞ୍ଚିଯାଆନ୍ତା ଆପାତ। କୋଲକାତା ଚେନ୍ନାଇରେ ଅଛି ଏକମୋ ମେସିନ, କାହିଁକି ଓଡ଼ିଶାରେ ନାହିଁ ଏକମୋ ମେସିନ? ଏଭଳି ମହାମାରୀ ସମୟରେ କାହିଁକି ଆଗରୁ ସଜାଗ ହେଲେନି ସରକାର? ଓଡ଼ିଶାରେ ମେସିନ ଚଳାଇବା ପାଇଁ କାହିଁକି ନାହାନ୍ତି ଟ୍ରେନ୍ ମ୍ୟାନ୍ ପାୱାର? ତେବେ ସବୁଠୁ ବଡ଼ ପ୍ରଶ୍ନ, ସରକାର କରୋନାର ପ୍ରଥମ ଲହର ପରେ କାହିଁକି ପ୍ରସ୍ତୁତ ହେଲେ ନାହିଁ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଦେଶରେ ବିଭିନ୍ନ ଟିକାର ଦର ନିର୍ଦ୍ଧାରଣ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଘରୋଇ ହସ୍ପିଟାଲମାନଙ୍କ ଲାଗି ଟିକା ଦର ନିର୍ଦ୍ଧାରଣ ହୋଇଛି। ପ୍ରାଇଭେଟ୍ ହସ୍ପିଟାଲରେ କୋଭିସିଲ୍ଡ ଟିକାର ଦାମ ଡୋଜ୍ ପିଛା ସର୍ବାଧିକ 780 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି କୋଭାକ୍ସିନ୍ର ଦାମ 1410 ଟଙ୍କା ଏବଂ ସ୍ପୁଟନିକ୍ ଭିର ଦାମ 1145 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ମୂଲ୍ୟ କେବଳ ଘରୋଇ ଡାକ୍ତରଖାନା ପାଇଁ ଉଦ୍ଦିଷ୍ଟ। ଦେଶରେ କରୋନାର ଦ୍ୱିତୀୟ ଲହର କମି କମି ଆସୁଥିବା ବେଳେ ତୃତୀୟ ଲହରକୁ ନେଇ ଆଶଙ୍କା ସୃଷ୍ଟି ହେଲାଣି। ତେବେ ଏହାରି ଭିତରେ ତୃତୀୟ ଲହରରେ ଛୋଟ ପିଲା ଅଧିକ ପ୍ରଭାବିତ ହେବା ନେଇ କରାଯାଉଥିବା ଆଶଙ୍କାକୁ ଖଣ୍ଡନ କରିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। କରୋନାର ତୃତୀୟ ଲହରରେ ଛୋଟ ପିଲାମାନେ ପ୍ରଭାବିତ ହେବା ନେଇ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ପ୍ରମାଣ ମିଳିନାହିଁ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। ଦ୍ୱିତୀୟ ଲହରରେ ଡାଟା ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପିଲାଙ୍କ ମଧ୍ୟରୁ 60-70% ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥିଲା ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ କୋଭିଡ୍ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପଜିଟିଭିଟି ରେଟ୍ ହ୍ରାସ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଆଗକୁ ବିଭିନ୍ନ ପର୍ବପର୍ବାଣି ଆସୁଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ କୋଭିଡ୍ ନିୟମାବଳୀକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
कोविड तृतीय लहर में शिशु माने अधिक प्रभावित होवार आशंका थिबारो एहार मुकाबला पई प्रस्तुत रहिबा लागि मुख्यमंत्री निर्देश दैछन्ते। सेबडे दैनिक टीकाकरण को 3 लाख को वृद्धि करिबा पई मुख्यमंत्री परामर्श दैछन्ते। मुख्यमंत्री को निर्देश क्रमे राज्यर गोष्ठी स्वास्थ्य केन्द्र ठारु आरंभ करि मेडिकल कॉलेज पर्यंत 1114 डाक्तर और 1036 स्वास्थ्यकर्मी को शिशु कोविड रोगी तालीम आरंभ करसहत तृतीय लहर मुकाबला 3000 बेड 2390 आइसोलेसन बेड 610 आईसीयू बेड प्रस्तुत रखा जाए बोली मुख्य शासन सचिव सूचना देते। दुईश 50 टंकार औषध हो पार ब्लाक फंगस चिकित्सा पूर्वथर अपेक्षा 100 गुणा कम दर रे हेबो म्यूकर माइक्रोसिस चिकित्सा कोविड पर किसी लोकों म्यूकर माइक्रोसिस रोग हो बहु रोगी अर्थ भाव चिकित्सा करवा सहज ना हेले आप जान आश्चर्य हे मात्र 250-350 टंकार मिलता औषध रे रोग चिकित्सा हो पारे यह आम्फोटेरिसिन बी र कन्वेंशनल औषध एहाकु आईवी बा सालाइन माध्यम रे दिया जाए किडनी ठीक थिबा रोगी को एही मेडिसिन दिया जाय परिबो या मार्केट रे जथेष्ट मौजूद अछि। वर्तमान राज्य रे प्राय 40 अधिक ब्लैक फंगस रोगी चिन्हट होइ सारि छथि। एति मध्यरु किछिंकर मृत्यु होइ सारि थिया बेले किछि सुस्थ होइ सारि छथि। तबे मध्यवित्त श्रेणी रा लोकक पई आम्फोटेरिसिन बी रा कन्वेंशनल औषध जीवन बचाइबा अधिकरे बडा सहायक हेबो। जो पेसेंट गुडाकर किडनी टी भल अच्छी जो मैंने टी यंग अच्छा आउ जो मैंने टी फिट अच्छा जो मैंने ब्लाक फंगस से सफर होती आम गोटे अल्टरनेट ऑप्शन जोटा कि कन्वेंशनल भी देपरू आम मना करूँ कि लाइपोसोमलटा ताठ बेटर नुह डेफिनेटली बेटर कितु जो स्कारसीटी आम बिना ड्रग नो ड्रग दौ से कन्वेंशनल भी बहुत भल कम कर मार्केट देखते ये मेडिसीन तो सब इना भी अच्छी लाइपोसोमल टा कॉस्टली हेला बेलू से मैंने कष्ट मिलूला कि कन्वेंशनल आम्फोटेरिसिन भी मात्र गोटे वायल को 350 टाँग पड़ू तो सीटा मार्केट अवेलेबल अच्छे। टीकाकरण को सहज एवं अधिक बेग देवाई जून 7 तारीख दिन प्रधानमंत्री ईच वन पे वन व्यवस्था बाबद घोषणा करते तेरे कौन यही व्यवस्था किपर आपण भी व्यवस्था सामिल हो आपण आखपाखर आर्थिक दुर्बल श्रेणीर लोक साहय करेंगे यह आखि आगे रखी योजना आरंभ करने को जाती सरकार। टीकाकरण को बेग देवाई ईच वन पे वन योजना आर्थिक दुर्बल श्रेणीर लोकों पर जे कहीं बढ़ाई पारे सहायतार हाथ आपण निजे टीका ने सहित अन्य करें सा टीकार मूल्य दे किणवाक पड़ो भाउचर से ही भाउचर आउ जड़े घर हस्पिटाल नहीं पारे कोविड टीका देशर समस्त नागरिकों कोविड टीका देवार दायित्व केन्द्र सरकार नहीं कथा जून 7 तारिख दिन घोषणा कर प्रधानमंत्री टीकाकरण समस्त खर्च केन्द्र बहन कर राज्य और केन्द्र शासित अंचलगुड़िक केवल यार परिचालनार दायित्व बहन करेंगे। टीकाकरण को सहज एवं अधिक बेग देवाई प्रधानमंत्री आउ गोटे कथा कही ईच वन पे वन व्यवस्था कौन यही व्यवस्था किपर आपण भी व्यवस्था सामिल हो आपण आखपाखर आर्थिक दुर्बल श्रेणीर लोक सहायता करेंगे ता सहित कमाई पारे सरकार का आर्थिक बोझ यह आखि आगे रखी योजनार प्रस्ताव रखिंट खूब शीघ्र कार्यकारी ईच वन पे वन योजना अनुसार जो मैंने अर्थ दे टीका नहीं पारे एथपाई घर हस्पिटाल व्यवस्था रात्र से जदि निजे टीका ने सहित कौन गरीब आर्थिक दुर्बल श्रेणीर लोक टीकाकरण से साय्य करने को चाहती ताहेले स्कीम अधीन करें साय प्रथम एथपाई संप्रक्त व्यक्ति टीका देवाक लोक ना टीकार मूल्य प्रदान कर एक भाउचर किणवे एथपाई एक स्वतंत्र नॉन ट्रांसफरेबल भाउचर प्रस्तुत करने को जाउची रिजर्व बैंक तेबे एहा एक ई भाउचर भाव प्रस्तुत करा व्यक्ति ना भाउचर किणा जाइथिबो सेही व्यक्ति ही केवल घर हस्पिटाल को जाई टीका नहीं पारे एही प्रक्रिया रे आपण निज चिन्ह परिचित पड़ोसी ऑफिस स्टाफ बा जानिथिबा जे कोनोसी व्यक्ति ना रे भाउचर किणी तांको सहाय्य करि परिबे। सबुठू बड़ कथा हैला आपण जणक पई गोटे नुहे चाहिले जेते अधिक लोकक पई
टीकार मूल्य दे भाउचर किनि सेमानको टीकाकरण रे शामिल कराई परिबे। एही प्रकार ईच वन पे वन स्कीम पछरे सरकारक लक्ष्य रहिछि जे एहा द्वारा सरकारी टीकादान केन्द्र उपरे पडिबाकु थिबा अत्यधिक चाप कमिबा सहित टीकाकरण मध्ये बेस द्रुत गतिरे चली परिबो। फळरे केन्द्र सरकार धार्य करथिबा समय सीमा सुद्धा देशरे सारी परिबे टीकाकरण अभियान। ब्यूरो रिपोर्ट अर्गस न्यूज। खबर आगुक मध्ये रहिछि किंतु समय हेछि गोटे छोटो बिरतिर। धला जहर जालरे ओडिशा प्रतिदिन जबत होउछि कोटी कोटी टंकार निशा सामग्री। हेले बड़ा माफिया मानंकु धरिबा बदलरे छोट व्यापारीकु धरि प्रशंसा गटाउछि विभाग। पुलिस विभागर मुखिया कहउछन्ति खूब शीघ्र एसटीएफ को शक्तिशाली कराजिबो। तबे एडी प्रश्न उठुछि कोटी कोटी टंकार एही कला साम्राज्य चालिथिया बळे पुलिस काहेकि आगरु नेउ नथिला पदक्षेप। किए घोडाउथुला घंट आउ धला साम्राज्य पछरे किए से कला हात। ଧଳା ଜହର ପଛରାଓ କଳା ହାତ, କଳା ହାତର ଟେର୍ ପାଉନି ପୋଲିସ। ରୋହିତ ଛାଡ଼ି ଦଣ୍ଡିକାରୀ ଧରି ବାହା ବାହା ମାରୁଛି ଏସ୍ଟିଏଫ୍। ଆଉ ଏସ୍ଟିଏଫ୍ର ପାରିବା ପଣିଆ ପଦାରେ ପଡ଼ିବା ପରେ ଏସ୍ଟିଏଫ୍କୁ ଶକ୍ତିଶାଳୀ କରିବା କଥା କହୁଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଆଉ ଧଳା ଜହର କାରବାରକୁ ରୋକିବା ପାଇଁ ଗଠନ ହେଲା ସ୍ପେଶାଲ ନାର୍କୋଟିକ୍ ୟୁନିଟ୍। ତେବେ ଏଠି ବଡ଼ ପ୍ରଶ୍ନ, ଖାଲି ନିଯୁକ୍ତି ଓ ସ୍ପେଶାଲ ୟୁନିଟ୍ ଗଠନ ଦ୍ୱାରା କ'ଣ ଡ୍ରଗ୍ସ କାରବାରର ମୂଳପୋଛ ହେବ? ଅନ୍ୟପଟେ କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ ସଂଖ୍ୟା ଦେଖେଇ ନିଜ ପିଠି ନିଜେ ଥାପଡ଼ାଉଥିବା ଓଡ଼ିଶା ପୋଲିସ ତଦନ୍ତ ଦିଗରେ କେତେ ତତ୍ପର ସେ କଥାକୁ ଡିଜି ଗୁରୁତ୍ୱ ଦେଉଛନ୍ତି ତ ନା? ବଡ଼ ହାତୀମାନଙ୍କୁ ଛାଡ଼ି ଛୋଟ ହାତୀ ଧରିବାରେ ଲାଗିପଡ଼ିଛି ପୋଲିସ ବିଭାଗ। ବ୍ରାଉନ୍ ସୁଗାର ଆସୁଛି କେଉଁଠୁ, କିଏ ଆଣୁଛି, କାହା ପ୍ରୋତ୍ସାହନରେ କାରବାର ବଢ଼ୁଛି, ଏହା ଦିଗରେ କେତେ ବାଟ ଯାଏ ଆଗକୁ ବଢ଼ିଛି ଏସ୍ଟିଏଫ୍। ବଡ଼ ବଡ଼ ହୋଲସେଲ୍ ବ୍ୟବସାୟୀଙ୍କୁ ରିମାଣ୍ଡରେ ଆଣିବା ଓ ଘଟାର ମୂଳ ପର୍ଯ୍ୟନ୍ତ ଯାଇ ପଚରା ଉଚରା କରିବା ସହ ବାହାର ରାଜ୍ୟର ଲିଙ୍କ ପର୍ଯ୍ୟନ୍ତ କେତେ ଥର ଏସ୍ଟିଏଫ୍ ଯାଇଛି ଏହାର ହିସାବ ରଖିଛନ୍ତି ତ ପୋଲିସ ଡିଜି। ଅନ୍ୟପଟେ ଆଗକୁ ଏସ୍ଟିଏଫ୍କୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି ଗୋଟିଏ ଏସ୍ପି ଓ ତିନୋଟି ଡିଏସ୍ପି ପଦବୀ ସହ 27ଟି ନୂଆ ପଦବୀ। ସରକାର ଏସ୍ଟିଏଫ୍କୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସୁଦୃଢ଼ କରିବା ପାଇଁ ଆମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଏସ୍ଟିଏଫ୍ ପାଇଁ 27ଟା ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି। ସରକାର ଡ୍ରଗ୍ ଟ୍ରାଫିକିଂକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିବା ପାଇଁ ଏସ୍ଟିଏଫ୍ରେ ଗୋଟେ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍ କ୍ରିଏଟ୍ କରିବାର ପ୍ରସ୍ତାବକୁ ବି ଅନୁମୋଦନ ଦେଇଛନ୍ତି। ପଶ୍ଚିମବଙ୍ଗରେ ଚାଷ ଆଉ ଓଡ଼ିଶାରେ ବେପାର, ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଅଫିମ ମଞ୍ଜିକୁ ପ୍ରଥମେ କ୍ୟାପ୍ସୁଲ୍ରେ ପରିଣତ କରାଯାଉଛି ଆଉ ତାପରେ ଏଥିରେ ଆଲକୋଏଡ୍ ମର୍ଫିନ୍ ମିଶାଇବା ସହ ଲ୍ୟାବ୍କୁ ନେଇ ଡ୍ରଗ୍ସ ପ୍ରସ୍ତୁତ ହେଉଛି। ହେଲେ ଏହାର ଚେର ଧରିବା ପାଇଁ ଏଯାଏ ରାଜ୍ୟ ବାହାରକୁ ଯିବାକୁ ପୋଲିସକୁ ଅନୁମତି ମିଳିନାହିଁ। ତେବେ ନଜର ପକାନ୍ତୁ ଓଡ଼ିଶାରେ ଚାଲିଥିବା ଡ୍ରଗ୍ସ କାରବାରର ଘଟଣାବଳୀ ଉପରେ। 2018 ଏକ କେଜି 45 ଗ୍ରାମ, 2019 ଦୁଇ କେଜି 647 ଗ୍ରାମ, 2020 35 କେଜି 616 ଗ୍ରାମ ଜବତ ହୋଇଛି ଆଉ 2021 ଅଧ ମାସ ବେଳକୁ ଜବତ ହେଲାଣି ଏପର୍ଯ୍ୟନ୍ତ 16 କେଜି 450 ଗ୍ରାମରୁ ଅଧିକ ଡ୍ରଗ୍। ସେହିପରି ଟ୍ୱିନ୍ ସିଟିରେ ବି ବଢ଼ୁଛି ଧଳା ଜହରର କାରବାର, ଯେଉଁଥିରେ ଆଗରେ ରହିଛି କଟକ। ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର ଯେଉଁଟା ସାଧାରଣତଃ ଜଳେଶ୍ୱର ପଟୁ ହେଇଥାଏ, ଏଇ ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ। ନେଚୁରାଲି ଇଏ ଆମର ବାହାରୁ ଆସୁଛି, ବ୍ରାଉନ୍ ସୁଗାର ବି ଅଛି ଆମର ଷ୍ଟେଟ୍ର ନାହିଁ। ଆମେ ଜେନେରାଲି ଆମର ଯେଉଁ ଇନଫର୍ମେସନ୍ ଅଛି ପ୍ରାୟ ଅଦର ଷ୍ଟେଟ୍ରୁ ଆସୁଛି, ବାକି ଷ୍ଟେଟ୍ରୁ ଯେଉଁଠିରେ ଆସୁଛି ସେଠି ସେ ପୋଲିସର ବି ଆମେ ଟଚ୍ରୁ ଅଛୁ। ଏବେ ଲକ୍ଡାଉନ୍ ସଟ୍ଡାଉନ୍ ପାଇଁ ଟିକେ ଅସୁବିଧା ହେଉଛି, ନେତ ବାକି ଯେଉଁଠିର ଆସିବାର ଆମର ପାଖରେ ଖବର ଅଛି ସେଠି ବି ଲୋକାଲ ପୋଲିସ ସାଙ୍ଗେ NCB ସାଙ୍ଗେ ମିଶିକି ଆମର ଚଢ଼ାଉ କରିବାର ରେଡ୍ କରିବାର ପ୍ଲାନ୍ ଅଛି। ମିନ ବଦଳରେ ବଡ଼ ମାଛକୁ କେବେ ଧରିବ ବିଭାଗ ଆଉ କେବେ ମୂଳ ପୋଛେବ ଏହି ଧଳା ଜହରର କଳା ସାମ୍ରାଜ୍ୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ସନ୍ତୋଷ ଦାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଖବର ଆହୁରି ବାକି ଅଛି କିନ୍ତୁ ସମୟ ହୋଇଯାଇଛି, ଆଉ ଗୋଟେ ଛୋଟ ବିରତି ରହ।
କେରଳ କେବେଠାରୁ ଛୁଇଁ ସାରିଲାଣି ମୌସୁମୀ ବାୟୁ, ଖୁବ୍ ଶୀଘ୍ର ଆସିବ ଓଡ଼ିଶା। ତେବେ ୟାରି ଭିତରେ ପ୍ରଶ୍ନ ଉଠୁଛି, କେମିତି ରହିବ ମୌସୁମୀର ପ୍ରଭାବ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ବ୍ୟାପକ ଜଳବାୟୁ ପରିବର୍ତ୍ତନ ମୌସୁମୀକୁ ପ୍ରଭାବିତ କରିପାରେ, ଫଳରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ IMD ପକ୍ଷରୁ କୁହାଯାଇଛି, ଏଥର ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ କେମିତି ରହିବ ମୌସୁମୀ, କେତେ ବର୍ଷା କରାଇବ ମୌସୁମୀ, କ'ଣ ରହିବ ପ୍ରଭାବ, ଅଧିକ ବର୍ଷା ହେବ ନା କମ୍ ବର୍ଷା ହେବ, ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ମୌସୁମୀ ଉପରେ ବ୍ୟାପକ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିବା କଥା ସାମ୍ନାକୁ ଆସିଛି। ସାଇନ୍ସ ଆଡ଼ଭାନ୍ସେସ୍ ଜର୍ନାଲର ରିପୋର୍ଟ ଅନୁସାରେ ମୌସୁମୀ ଜନିତ ବର୍ଷା ବିପଜ୍ଜନକ ହୋଇପାରେ। କୁହାଯାଉଛି ବିଶ୍ୱ ତାପନ ବୃଦ୍ଧି ଏହା ପଛର କାରଣ। ବୈଜ୍ଞାନିକମାନେ ଗତ 10 ଲକ୍ଷ ବର୍ଷର ମୌସୁମୀ ଓ ଜଳବାୟୁ ପରିବର୍ତ୍ତନ ରେକର୍ଡକୁ ଅଧ୍ୟୟନ କରିଥିବା ବେଳେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବିପଜ୍ଜନକ ହୋଇପାରେ ବୋଲି ଏଥିରୁ ଜଣାପଡ଼ିଛି। ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ତର ବୃଦ୍ଧି ସହ ଜଡ଼ିତ ଚଳିତ ଥରର ମୌସୁମୀ ପ୍ରତିକ୍ରିୟା 9 ଲକ୍ଷ ବର୍ଷ ପୂର୍ବର ଇତିହାସ ସହ ସାମଞ୍ଜସ୍ୟ ଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି। ବର୍ଷା 10ରୁ ଆରମ୍ଭ ହେଉଛି, କିନ୍ତୁ 11 ଆଉ 12ରେ ଅଧିକ ବର୍ଷା ହେବ। ଆଉ ଏଇ ଯେଉଁ ଲୋ ପ୍ରେସର ଏରିଆ, ଇଏ ସ୍ଲୋ ମୁଭମେଣ୍ଟ ଦେଖାଉଛି ବର୍ତ୍ତମାନ, ତେଣୁ ସ୍ଲୋ ମୁଭମେଣ୍ଟ ମାନେ ଓଡ଼ିଶାରେ ଅଧିକ ସମୟ ବର୍ଷା ହେବ। ଆଉ ତା'ପରେ ଏବେ ମନସୁନ୍ ଆରମ୍ଭ ହୋଇନି, ରଜ ବି ତେଣୁ ଟିକେ ଆର୍ଲି ହେଉଛି, 3-4 ଦିନ ଆଗରୁ, ତା ସହିତ ବର୍ଷା ବି ଅଧିକ। ଆମେରିକାର ବ୍ରାଉନ୍ ୟୁନିଭର୍ସିଟି ପ୍ରଫେସର ଷ୍ଟିଭେନ୍ କ୍ଲେମେନ୍ସଙ୍କ ନେତୃତ୍ୱରେ ହୋଇଥିବା ଏହି ଅଧ୍ୟୟନରେ ବୈଜ୍ଞାନିକମାନେ ବଙ୍ଗୋପସାଗର ତଟରୁ ପ୍ରାୟ 200 ମିଟର ଖୋଳି ମାଟି ନମୁନା ସଂଗ୍ରହ କରିଥିଲେ। ପୂର୍ବ ଗବେଷଣା ଆଧାରିତ କମ୍ପ୍ୟୁଟର ମଡେଲରୁ ଏହା ଜଣାପଡ଼ିଛି ଯେ ଗ୍ରୀନ୍ହାଉସ୍ ଗ୍ୟାସ୍ ଓ ଜଳୀୟ ବାଷ୍ପ ବୃଦ୍ଧି ଯୋଗୁଁ ଚଳିତ ଥର ମୌସୁମୀ ଅସ୍ୱାଭାବିକ ରହିବ, ମାତ୍ରାଧିକ ବର୍ଷା ମଧ୍ୟ ହୋଇପାରେ, ଯାହା କେତେକ ଅଞ୍ଚଳରେ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି କରିବ। ଆମର ବେଙ୍ଗଲରେ ଯେଉଁ ଯାଉଛି ଯେଉଁ ରନ୍ଅଫ୍, ଆମର ବର୍ଷା ଅଧିକ ହେଲା ମାନେ ଅଧିକ ମାଟି ପଟୁ ନେଇକି ଫ୍ରେଶ୍ ୱାଟର୍ ଯେଉଁ କୁହନ୍ତି, ପାଣି ବି ଅଧିକ ଆସିବ, ବେ ଅଫ୍ ବେଙ୍ଗଲରେ ଯିବ, ତେଣୁ ସାଲିନିଟି କମ୍ ରହିବ ଲୁଣ ଅଂଶ, ତେଣୁ ତାକୁ ସିଏ ଦେଖିକି ଯେଉଁ ବୋରିଂ କରିକି ତଳକୁ 200 ମିଟର ସେ ଦେଖିଛନ୍ତି ଯେ ଡାଟା ନେଇକି 1 ମିଲିୟନ୍ ଇୟର୍ରେ ରେନ୍ ବଢ଼ିଛି ପୁରା ଆମ ଦକ୍ଷିଣ ଯେଉଁ ଏସିଆରେ, ଭାରତ କେବଳ ନୁହଁ, ପାକିସ୍ତାନ, ଭାରତ, ସାଉଥ ଚାଇନା ସବୁ ମିଶିକି ହେନା। ତେବେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବ ବୋଲି ଅନୁମାନ କରିଛି IMD। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ହେଉଛି ଖବରକୁ ବର୍ତ୍ତମାନ ପାଇଁ ରଖିବା, ନମସ୍କାର।